ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ। ମୁଁ ତିନିଟା କର୍ମ କରି ନାହିଁ। ତମେ କରିନ ନା? ଏ ତିନିଟା କାର୍ଯ୍ୟ କରିନ? ବିଲକୁଲ ସତ କହୁଛ? ସତ୍ୟ କଥା ଆଜ୍ଞା। ବିଭୀଷଣ ପଚାରି ଦେଲେ ବିଭୀଷଣ କହିଲେ କହିଲେ ଲକ୍ଷ୍ମଣ ତମେ ମିଛ କହୁଛ। ମର୍ଯ୍ୟାଦାମୟ ପୁରୁଷ ଜଗତକର୍ତ୍ତା ରାମ ଆଜ୍ଞା ପହଞ୍ଚିଛନ୍ତି ସେଇ ସମୟ, ହନୁମାନ ଆସିକି ପହଞ୍ଚିଲା ସେଇ ସମୟ, ଲକ୍ଷ୍ମଣ ମିଛ କହୁଛନ୍ତି। ରାମ କହିଲେ ଲକ୍ଷ୍ମଣ ସତ କହୁଛ, ତମେ ଖାଇନ? ଲକ୍ଷ୍ମଣ କହିଲେ ନାଇଁ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଅନାହାର ଅଛି, ଅନିଦ୍ରା ଅଛି, ମୋ ସ୍ତ୍ରୀ ସହିତ ଆଜି ପର୍ଯ୍ୟନ୍ତ ମୁଁ ମିଳନ ଲାଭ କରିନି। ରାମ କହିଲେ ପ୍ରମାଣ? ମୁଁ କହିଲି ମୋ ଭାଇଙ୍କର ସହିତ ମୁଁ ଯିବି। ଯେତେବେଳେ ମୁଁ ଯିବି ବୋଲି ସମସ୍ତେ ଜାଣିଲେ, ଲକ୍ଷ୍ମଣ କହିଲେ ମୋ ମା ମତେ ଡାକିଲେ, ମୋ ମା ପାଖରେ ଯେତେବେଳେ ମୁଁ ପହଞ୍ଚିଲି, ମା ଲୋ ଲକ୍ଷ୍ମଣଙ୍କର ମା କଣ କହିଲେ? ଲକ୍ଷ୍ମଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଲକ୍ଷ୍ମଣଙ୍କୁ ତାଙ୍କ ମା କହିଲେ, ମାଆ ଭାଇ ଆରେ ବୋଇଲେ ସୁମିତ୍ରା ହରିବୁ, ବୋଇଲେ ସୁମିତ୍ରା ପୁତ୍ର ସେବିଥିବ ଶ୍ରୀରାମ ମାନସ ଜାଣି। ମା ସୁମିତ୍ରା କହିଲେ କହିଲେ ଧନର ଲକ୍ଷ୍ମଣ ଭାଇ ସହିତ ବନବାସ ବାହାରିଛୁ, ମତେ ଭାରି ଖୁସି ଲାଗୁଛି, କିନ୍ତୁ ଯିବା ସମୟରେ ମୁଁ ତତେ ଗୋଟାଏ କଥା କହୁଛି, ମୁଁ ଯାହା କହିବି ଅକ୍ଷର ଅକ୍ଷର ମୋ କଥାକୁ ପାଳନ କରିବୁ। ଲକ୍ଷ୍ମଣ କହିଲେ ମା ମୁଁ ମାନିବି, ସତ୍ୟ କରିବି। ମା ସୁମିତ୍ରା କହିଲେ କହିଲେ ଭଲ ବୋଇଲେ ସୁମିତ୍ରା ପୁତ୍ର ସେବିଥିବ ଶ୍ରୀରାମ ମାନସ ଜାଣି। ବନସ୍ଥକୁ ଯାଉଛୁ ଯେ ମୋ ରାମର ମନ ଜାଣି ବନବାସ ସମୟରେ ତାର ସେବା କରିବୁ, ବିନିଦ୍ରେ ସର୍ବସର୍ବରୀଙ୍କୁ ହରିବୁ, ହୋଇ ଧନୁଷର ପାଣି ବିନିଦ୍ରେ ନିଦ୍ରାବିହୀନ ଭାବରେ ଅନିଦ୍ରା ଭାବରେ ପାଣି ବୋଲନ୍ତ ହସ୍ତ ମଢିଆର ଦ୍ୱାରଦଶ୍ୟରେ ହସ୍ତରେ ଧନୁଷର ଧରି ସଦା ସର୍ବଦା ଅନିଦ୍ରା ଭାବରେ ମୋ ପୁଅ ବୋହୂ ଦିଟାଙ୍କୁ ତୁ ଜଗିକି ରହିବୁ। କାହିଁ କହିଲୁ? ବଧୁ ଯାଉଛି ସଙ୍ଗେ ବଡ ମାୟା ବି ଅସୁର ପୁଙ୍ଗେ, ମୋ ବୋହୁ ସୀତାଟା ଯାଉଛି, ଅନେକ ମାୟା ବି ରାକ୍ଷସ ରାକ୍ଷସୀ ମାନେ ଏ ବନସ୍ତରେ ଅଛନ୍ତି, କେତେବେଳେ କିଏ କୋଉ ରୂପକୁ ଧାରଣ କରି ଆସିବ, ମୋ ବୋହୁ ସୀତାଟାକୁ ହଇରାଣ କରିବ, ତେଣୁ ରେ ଧନ ସଦା ସର୍ବଦା ନିଦ୍ରାବିହୀନ ଭାବରେ ଅନିଦ୍ରା ହୋଇ ହସ୍ତରେ ଧନୁସର ଧରି ଏ ବଢିଆର ଦ୍ୱାରଦଶ୍ୟରେ ଜଗି ବସିବୁ। ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଲକ୍ଷ୍ମଣ କହିଲେ ଭାଇ ଆଜି ପର୍ଯ୍ୟନ୍ତ ଆସିବା ଦିନ ଠାରୁ ଦ୍ୱାରଦେଶରେ ମୋର ମାର କଥାକୁ ରକ୍ଷା କରି ମୁଁ ଆପଣଙ୍କର ମନ ଜାଣି ସେବା କରୁଛି, ନିଦ୍ରାବିହୀନ ଭାବରେ ହସ୍ତରେ ଧନୁସର ଧରି ମଢିଆର ଦ୍ୱାରଦେଶରେ ମୁଁ ଆପଣଙ୍କୁ ଜଗିଛି। କହିଲେ ଠିକ ଅଛି, ଏ କଥାଟା ହେଲା, ଆଜି ପର୍ଯ୍ୟନ୍ତ ତମେ ଖାଇନ ବୋଲି କହୁଛ, ଏଇଟା କଣ ସତ? ଲକ୍ଷ୍ମଣ କହିଲେ ଭାଇ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ରାମ କହିଲେ ଆରେ ଭାଇ ଯଦି ଖାଇଥାନ୍ତି ଏମିତି କଣ ଶରୀର ହେଇଥାନ୍ତା, ମୁଁ ଭାଇ ଖାଇନି ଭାଇ।
ମାଲୋ ଭାଇ ଲକ୍ଷ୍ମଣ ସେଇ ସମୟରେ କହିଦେଲେ ମୁଁ ଖାଇନି, ରାମ କହିଲେ କହିଲେ ଯଦି ତୁ ଖାଇନୁ ବୋଲି କହୁଛୁ, ପ୍ରତିଦିନର ଖାଦ୍ୟ ତତେ ଦିଆଯାଉଥିଲା, ଏ ଖାଦ୍ୟ କଲୁ କଣ? କହୁଛି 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 ଲକ୍ଷ୍ମଣ ଆଜ୍ଞା, କରପତ୍ର ଯୋଡ଼ିଦେଲେ କହିଲେ ଭାଇ ପ୍ରତିଦିନ ମୋ ପାଖକୁ ଖାଦ୍ୟ ଆପଣ ପଠାଉଥିଲେ, ଏଇଟା ସତ୍ୟ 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 କଥା, ଏ ଲକ୍ଷ୍ମଣର ଧର୍ମ ଧର୍ମ, ଏ ଲକ୍ଷ୍ମଣର ଜନ୍ମ ଜନ୍ମ, କେବଳ ଆପଣଙ୍କର ଆଜ୍ଞାଧୀନ ଭାବରେ ଆଜ୍ଞା ପାଳନ କରିବା ସତ୍ୟ କଥା, ପ୍ରତିଦିନ ଯେତେବେଳେ ପ୍ରଭାତ ହେଇଯାଏ ଆଜ୍ଞା ଲକ୍ଷ୍ମଣ ଚାଲି ଯାଆନ୍ତି ବନସ୍ତକୁ କିଛି ଫଳ ତୋଳିକି ଆଣନ୍ତି, ଲକ୍ଷ୍ମଣ ଆଜି କହିଦେଲେ କହିଲେ ଏ ଭାଇ ପ୍ରତିଦିନ ମୁଁ ଆପଣଙ୍କ ପାଇଁ ଫଳ ତୋଳିବାକୁ ଚାଲିଯାଏ ବନସ୍ତକୁ, ଏ କାନନର ଫଳ ମୂଳ ତୋଳି ଆଣିଦେଲେ ଲକ୍ଷ୍ମଣର ଧର୍ମ, ପ୍ରତିଦିନ ଆପଣଙ୍କର ଆଜ୍ଞା ପାଳନ କରିବା ହେଉଛି ମୋର କର୍ମ, ମୁଁ ଚାଲିଯାଏ ବନସ୍ତକୁ, ବନସ୍ତର ଫଳମୂଳ ଗୁଡାକ ସବୁ ତୋଳିକି ଆଣେ, ମୋ ମା ସୀତାଙ୍କର ନିକଟରେ ସମର୍ପଣ କରିଦିଏ, ମା ସୀତା ଆଜ୍ଞା ତାକୁ ଚାରି ଭାଗ କରିକି ବାଣ୍ଟି ଦିଅ, ଗୋଟିଏ ଭାଗ ରାମଙ୍କର, ଗୋଟିଏ ଭାଗ ସୀତାଙ୍କର, ଗୋଟିଏ ଭାଗ ଲକ୍ଷ୍ମଣଙ୍କର, ଆଉ ଗୋଟିଏ ଭାଗ ଆଜ୍ଞା ମା ସୀତା ରଖିଥାନ୍ତି ଅତିଥି ମାନଙ୍କ ପାଇଁ, କେତେବେଳେ ଅତିଥି ମାନେ ଆସି ପହଞ୍ଚିବେ ଖାଲି ହାତରେ ତ ମୁଁ ଫେରେଇବିନି, ଆଉ ଗୋଟିଏ ଭାଗ ଅତିଥି ମାନଙ୍କ ପାଇଁ ଆଜ୍ଞା ରଖାଯାଇଥାଏ। ରାମ କହିଲେ ସତ କଥା, ହେଲେ ଲକ୍ଷ୍ମଣ ମୋ ଭାଗଟାକୁ ମୁଁ ଆହାର କରେ, ସୀତାଙ୍କର ଭାଗଟାକୁ ସୀତା ଖାଇ ଦିଅନ୍ତି, ଅତିଥି ମାନଙ୍କର ଭାଗଟା ଅତିଥି ମାନଙ୍କୁ ଦିଆଯାଏ, ତମ ଭାଗଟା ମଧ୍ୟ ତମକୁ ଦିଆଯାଏ। ଲକ୍ଷ୍ମଣ କହିଲେ ପ୍ରଭୁ ମୋ ପାଖରେ ମୋ ଭାଗଟା ପହଞ୍ଚି ଯାଏ, ହେଲେ ଏଇଟା ସତ, ହେଲେ ପ୍ରତିଦିନ ମୋ ଖାଦ୍ୟ ପୁଡ଼ିଆଟାକୁ ନେଇ ମା ମତେ ଦେଇ ଆସନ୍ତି, କିନ୍ତୁ ଆପଣ ବିଚାର କରନ୍ତୁ ଆଜି ପର୍ଯ୍ୟନ୍ତ ବନବାସ ଆସିବା ଦିନ ଠାରୁ ଆପଣ କଣ ଗୋଟାଏ ଦିନ କେବେ ହେଲେ କହିଛନ୍ତି ଲକ୍ଷ୍ମଣ ବୋଲି ଆଜ୍ଞା ଲକ୍ଷ୍ମଣ କହିଲେ ହେ ଭାଇ ଆପଣ ଯୋଉଟା କରିବା ପାଇଁ ମୋତେ ଆଜ୍ଞା ଦେବେ ମୁଁ ସେଇ କାର୍ଯ୍ୟଟା କରିବି, ହେଲେ ଭାଇ ବନବାସ ଆସିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀମୁଖର ମୁଁ ଗୋଟାଏ ଦିନ ଶୁଣିନି, ଗୋଟାଏ ଥର ଶୁଣିନି, ଲକ୍ଷ୍ମଣ ତୁ ଖାଅ, ଆପଣ ନ କହିଲେ କହିଲେନି, ମୋ ମା ବି ଦିନେ ମତେ କହିନାହାନ୍ତି କେମିତି ଖାଇଥାନ୍ତି, ମା ସୀତା ବି ଦିନେ କହିନାହାନ୍ତି ଲକ୍ଷ୍ମଣ ଏ ଖାଦ୍ୟକୁ ତମେ ଖାଅ କେମିତି ଖାଇଥାନ୍ତି, ଆପଣଙ୍କର ଶ୍ରୀମୁଖରୁ ଆଜ୍ଞା ହେଇନି ବୋଲି ଆଜି ପର୍ଯ୍ୟନ୍ତ ମୁଁ କେବେ ହେଲେ ଖାଇନି, ପ୍ରତିଦିନର ଖାଦ୍ୟ ଗୁଡାକ ଏ ମଢିଆର ପଛ ପାଖରେ ମୁଁ ଗଦେଇ ରଖିଛି, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ରାମ କହିଲେ ଲକ୍ଷ୍ମଣରେ ଭାଇ ମୁଁ ତୋର ବଡ ଭାଇ ରୂପରେ ଜନ୍ମଗ୍ରହଣ କରିବାର ନଥିଲା, ପ୍ରଭୁ ଏ କଥା କହନି, ସାନ ଠାକୁର କହିଦେଲେ ଭାଇ ସେତିକି ନୁହଁ, ଆଉ କଣ ଦେଖ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ସହିତ ମୁଁ ମିଳନ ଲାଭ କରିନି, ପ୍ରମାଣ ଦେଉଛି ଭାଇ ଆଜ୍ଞା ଚାରି ଭାଇଙ୍କର ଗୋଟିଏ ଦିନରେ ଜନ୍ମ, ଚାରି ଭାଇଙ୍କର ଗୋଟିଏ ଦିନରେ ପଇତା ନେଲେ ଚାରି ଭାଇ ଯାକ, ଗୋଟିଏ ଦିନରେ ବିଦ୍ୟା ଅଧ୍ୟୟନ କଲେ ଚାରି ଭାଇ ଯାକ, ଗୋଟିଏ ଦିନରେ ବାହାଘର ହେଲା ଚାରି ଭାଇଙ୍କର, ଆପଣ ଗଲେ ବାସରପୁରକୁ, ଅନ୍ୟ ଭାଇମାନେ ଗଲେ ବାସରପୁରକୁ, ମୁଁ ଯେତେବେଳେ ଯାଇ ବାସରପୁରରେ ପହଞ୍ଚିଲି ମୋ ପତ୍ନୀ ବାସର ସେଜକୁ ସଜେଇ ବସିଛି, ମୁଁ ଦେଖିଲି ଉର୍ମିଳା ବସିଛି, ଜଣେ ନାରୀର ଅନେକ ଆଶା ଆକାଂକ୍ଷା ଆଜ୍ଞା, ବାସରପୁରରେ ପ୍ରଥମ ରାତିରେ ମନ ଭିତରେ ଅନେକ କଥା,
ମୋ ସ୍ତ୍ରୀ ମଧ୍ୟ ମୋତେ ଅପେକ୍ଷା କରି ବସିଥିଲା, କିନ୍ତୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି ମୋ ମନ ଭିତରେ ଜାଗ୍ରତ ହେଲା, ଜହି ରାମ ତହି କାମ ନହି, ଜହି କାମ ତହି ରାମ ନହି। ହୃଦୟରେ ମନୁଷ୍ୟର ଯଦି ଆଜ୍ଞା କାମନା ଭାବନା ଯାତନା ହବ, ଜାଗ୍ରତ ହବ, ତାକୁ ପ୍ରଭୁ ମିଳିବେନି। ବାସରପୁରରେ ପହଞ୍ଚିଲି ପ୍ରଭୁ, ବାସର ସେଜ ଉପରେ ଖାଲି ପାଦଟିଏ ରଖିଲି, ବାସରପୁରରୁ ମୁଁ ଫେରି ଆସିଲି। କାହିଁକି ନା କାମନାର ବାସନାରେ ଯଦି ମନଟା ମୋର ଜାଗ୍ରତ ହୁଏ ମୁଁ ଆପଣଙ୍କୁ ପାଇବିନି। କେବଳ ଆପଣଙ୍କୁ ପାଇବା ପାଇଁ ମୁଁ ମୋ ମନ ଭିତରୁ କାମନାର ବାସନାକୁ ତ୍ୟାଗ କରିଦେଇଛି। ଆପଣଙ୍କ ସହିତରେ ମୁଁ ବନବାସ ଆସିଲି, ଆପଣ କହିଲେ ଉର୍ମିଳାକୁ ଆଣିକି ଆସେ, ମୁଁ ମଧ୍ୟ ତାକୁ ସାଙ୍ଗରେ ଆଣିନି। ତେଣୁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ସହିତ ମୁଁ ମିଳନ ଲାଭ କରିନି। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ପରମ ବ୍ରହ୍ମ ରାମ ଛିଡ଼ା ହେଇଥିଲେ ଆଜ୍ଞା। ରାମଚନ୍ଦ୍ର ସେହି ସମୟରେ କହିଦେଲେ, କହିଲେ ଲକ୍ଷ୍ମଣ ରେ ତୋ ଭଳିଆ ଭାଇଟା ମୋତେ ଯୁଗେ ଯୁଗେ ମିଳୁ, ମୋ ଭଳିଆ ଗୋଟାଏ ଅଯୋଗ୍ୟ ଅପଦାର୍ଥ ଭାଇ ତତେ ନ ମିଳୁ ରେ। ମୋ ବଡ଼ ଭାଇ ରୂପରେ ଜନ୍ମଗ୍ରହଣ ଗ୍ରହଣ କରିବାଟା ମୋ ଜୀବନଟାକୁ ଶତାଧିକ ଲକ୍ଷ୍ମଣ ଭାଇରେ, ଆଜିଠାରୁ ମୁଁ ତତେ କହୁଛି ଏଇ ଜନ୍ମଟା କେବଳ ତୁ ମୋର ସାନ ଭାଇ ରୂପରେ ଜନ୍ମଗ୍ରହଣ କରିଛୁ, ୟା ପରଠାରୁ ତୁ ହବ ମୋର ବଡ ଭାଇ, ମୁଁ ହେବି ତୋର ସାନ ଭାଇ। ଆଜ୍ଞା ମାଲ ସାନ ଠାକୁର ଲକ୍ଷ୍ମଣ କରପତ୍ର ଯୋଡ଼ିଦେଲେ, କହିଲେ ହେ ଭାଇ କଥା ମୁଁ ଦୋଷ କଲି ନିମିତ୍ତ ମାତ୍ର, କିନ୍ତୁ ଆପଣ ମୋତେ ଦଣ୍ଡ ଦେଇଦେଲେ ଗୋଟାଏ ବିରାଟ ବଡ ଦଣ୍ଡ, ପର୍ବତାକାରର ଭାରାକୁ ମୁଁ ସହି ପାରିବିନି ଭାଇ। ଆପଣଙ୍କର କଥା ତ କେବେ ହେଲେ ଅନ୍ୟଥା ହବନି, କିନ୍ତୁ ମୁଁ ଆପଣଙ୍କୁ କହୁଛି ୟା ପର ଜନ୍ମରେ ମୁଁ ଆପଣଙ୍କର ବଡ଼ ଭାଇ ହେବି, ଏଇଟା ସତ୍ୟ। କିନ୍ତୁ ଭାଇ ସଦା ସର୍ବଦା ମୁଁ ଏମିତି ଆପଣଙ୍କର ଆଜ୍ଞାଧୀନ ଭାବରେ ରହିବି। ବଡ଼ ଭାଇ ହେଲେ ମଧ୍ୟ ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି, ମୋତେ ଏଇ ଅନୁମତିଟା ଦିଅନ୍ତୁ। ଆଜ୍ଞା ସେଇ ତ୍ରେତୟ ଯୁଗରେ ରାମ, ଦ୍ୱାପର ଯୁଗରେ ହେଲେ କୃଷ୍ଣ, ତ୍ରେତୟ ଯୁଗରେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ଆଜ୍ଞା ବଳରାମ ବଡ ଭାଇ। ସେ ତ୍ରେତୟ ଯୁଗରେ ରାମ, ଏ କଳି ଯୁଗରେ ଜଗତର ନାଥ ଜଗନ୍ନାଥ। ସେ ତ୍ରେତୟ ଯୁଗରେ ଲକ୍ଷ୍ମଣ, ଆଜି ଏ କଳି ଯୁଗରେ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କର ବଡ ଭାଇ ରୂପରେ ବଳଭଦ୍ର ରୂପରେ ଆମେ ଯାହାଙ୍କୁ ସଦା ସର୍ବଦା ଆଜ୍ଞା ପୂଜୁଛେ। କିନ୍ତୁ ରାଜା ହେଲେ ଦ୍ୱାରିକାପୁରରେ କୃଷ୍ଣ, ଆଜ୍ଞାଧୀନ ହେଲେ ବଡ ଭାଇ ବଡ ରାମ, କଳିଯୁଗର ରାଜା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆଜ୍ଞାଧୀନ ହେଲେ କିଏ ସେନା ବଳଭଦ୍ର। ଲକ୍ଷ୍ୟ କରିବେ ମୋର ପଣ୍ଡିତ, ଠିକ ସେଇ ସମୟରେ ପ୍ରମାଣିତ ହେଇଗଲା ଲକ୍ଷ୍ମଣ ତିନିଟା କାର୍ଯ୍ୟ କରିନାହାନ୍ତି ଇନ୍ଦ୍ରଜିତକୁ ମାରିବେ। ଚିନ୍ତା କରନି ଭାଇ, ମୁଁ ନିଜେ ମାରିବି। ଆଜ୍ଞା ନାଗକନ୍ୟା ପ୍ରମିଳା ଇନ୍ଦ୍ରଜିତକୁ ସ୍ୱାମୀକି ସୁନ୍ଦର ଭାବରେ ସଜେଇ ଛାଡ଼ିଦେଲେ। ଆଜ୍ଞା ଲଙ୍କାପୁରରୁ ଆସିଲେ କିଏ ସିନା ରାବଣ ଜ୍ୟେଷ୍ଠ ପୁଅ ଇନ୍ଦ୍ରଜିତ, ରାମଙ୍କର ପକ୍ଷରୁ ସଂଗ୍ରାମ କରିବା ପାଇଁ ଗଲେ କିଏ ସିନା ସାନ ଠାକୁର ଲକ୍ଷ୍ମଣ। ଆଜ୍ଞା ମୁଁ ଇନ୍ଦ୍ରଜିତ ବଧ ଆଜ୍ଞା ଗାଉନି, କିନ୍ତୁ ମୋତେ ସେଇ ରାସ୍ତା ଦେଇକି ଯିବାକୁ ପଡ଼ୁଛି, ମୁଁ ଆପଣଙ୍କୁ ସେଥିପାଇଁ କି କଥାଟା କହିକି ଯାଉଛି। ଲକ୍ଷ୍ମଣ ଆଉ ଇନ୍ଦ୍ରଜିତ ଦୁଇ ଜଣଙ୍କର ଭିତରେ ସଂଗ୍ରାମ ହେଲା ଆଜ୍ଞା। ସାନ ଠାକୁର ଲକ୍ଷ୍ମଣଙ୍କର ସରରେ ଇନ୍ଦ୍ରଜିତଟା ଆଜ୍ଞା ମୃତ୍ୟୁବରଣ କଲା। ଯେତେବେଳେ ଆଜ୍ଞା ଇନ୍ଦ୍ରଜିତ ମରିଗଲା, ଠିକ ସେଇ ସମୟରେ ହନୁମାନର ଅନେକ ଦିନର କ୍ରୋଧ ଥିଲା, ରାଗ ଥିଲା, ଦକ୍ଷିଣ ହସ୍ତଟାକୁ ହନୁମାନ ଆଜ୍ଞା ଉତ୍ପାଟନ କଲା, ଉପାଡ଼ିଲା, ବୁଲେଇ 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 ଯେତେବେଳେ ଫିଙ୍ଗି ଦେଲା ଇନ୍ଦ୍ରଜିତର ହସ୍ତଟା ଆଜ୍ଞା ନାଗକନ୍ୟା ପ୍ରମିଳାର ଦ୍ୱାର ଦେଶରେ ପଡ଼ିଲା। ପ୍ରଭାତର ସନ୍ଧ୍ୟା ହେଲା ଆଜ୍ଞା, ସ୍ୱାମୀ ଫେରିଲେନି, ପ୍ରମିଳାର ଦକ୍ଷିଣ ନୟନ ସ୍ଫୁରୁଛି, ଦକ୍ଷିଣ ଅଙ୍ଗ ସ୍ଫୁରୁଛି, ଅଶୁଭ ସଂକେତ ଦେଖାଦଉଛି ଆଜ୍ଞା।
ପ୍ରମିଳା ମନ ଭିତରେ ବିଚାର କରୁଛି, ଏ ପର୍ଯ୍ୟନ୍ତ ମୋ ସ୍ୱାମୀ ଆସିଲେନି କାହିଁକି ମାଲ ଠିକ। ସେଇ ସମୟରେ ସ୍ୱାମୀଙ୍କର ପରିବର୍ତ୍ତେ ଆଜ୍ଞା ଇନ୍ଦ୍ରଜିତର ଦକ୍ଷିଣା କରଟା ପ୍ରମିଳାର ଦ୍ୱାର ଦେଶରେ ପଡ଼ିଗଲା। ପ୍ରମିଳା ଦୌଡ଼ି ଆସିଲା, ଗୋଟାଏ ହସ୍ତ ଆସି ପଡ଼ିଛି, ଏ ହସ୍ତଟାକୁ ଯେତେବେଳେ ଦେଖିଦେଲା ସ୍ୱାମୀଙ୍କର ହସ୍ତରେ ଥିବା ନାମାଙ୍କିତ ମୁଦ୍ରିକାରୁ ଜାଣିପାରିଲା ମୋ ସ୍ୱାମୀଙ୍କର ହସ୍ତ। ବିଚାର କଲା ମୋ ସ୍ୱାମୀକି ଆଜି ମାରିଲା କିଏ, ସେ ମୋ ସ୍ୱାମୀକି ସଂଗ୍ରାମ କ୍ଷେତ୍ରରେ ମାରିଲା କି, ସେ ବୀର ଏମିତି ଅଛି କିଏ, ସେ ଯଦି ମୁଁ ପ୍ରକୃତରେ ସତୀ ନାରୀ ହେଇଥିବି ରେ ହସ୍ତ ଆଜି ଏ ଭୂମିରେ ଲେଖିଦେବୁ ମୋ ସ୍ୱାମୀକି ସଂଗ୍ରାମ କ୍ଷେତ୍ରରେ ମାରିଲା କିଏ। ସତୀ ନାରୀ ଆଜ୍ଞା ଯାହା କହିବ ନିଶ୍ଚିତ ଭାବରେ ହବ। ନାଗରାଜାର କନ୍ୟା ପ୍ରମିଳା ଯେତେବେଳେ ଏତିକି କହିଲା ଇନ୍ଦ୍ରଜିତର ହସ୍ତଟା ଭୂମିରେ ଲେଖିଦେଲା, ସାନ ଠାକୁର ଲକ୍ଷ୍ମଣ ମତେ ମାରିଦେଇଛନ୍ତି। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ମାଲ ସ୍ୱାମୀ ମରିଯାଇଛନ୍ତି ବୋଲିକି ଜାଣିପାରିଲା ପ୍ରମିଳା। ମନ ଭିତରେ ବିଚାର କଲା ନିଜର ଜୀବନକୁ ଧିକାର କରୁଛି, ମୁଁ ବଞ୍ଚିଥାଏ ଆଉ କିଛି ଲାଭ ନାହିଁ। ସ୍ୱାମୀଙ୍କର ସେ କଟା ହସ୍ତଟାକୁ ଆଜ୍ଞା ଧରିଦେଇଛି, ସ୍ୱାମୀଙ୍କର ଗୁଣକୁ ବାହୁନି ବାହୁନି କାନ୍ଦୁଛି। ଏ କାହିଁ ଛାଡ଼ିଗଲା ପ୍ରାଣ କଟା ହସ୍ତଟାକୁ ଧରି ମାଲ ପ୍ରମିଳା କାନ୍ଦୁଛି, ସ୍ୱାମୀ ମରିଗଲେ କେତେ କଷ୍ଟ ମାଲ ଯିଏ ଅନୁଭବୀ କେବଳ ସେଇ ଜାଣିପାରିବ। ପ୍ରମିଳା ଆଜି ମନ ଭିତରେ ବିଚାର କରୁଛି ମୁଁ କାହାର କି ଦୋଷ କରିଥିଲି, ପ୍ରଭୁ ମତେ କାହିଁକି ଏ ଦଣ୍ଡ ଦେଲେ ରେ ବିଧାତା ଧାତା କାହିଁକି ସମୟରେ ପୁଅ ଯାଇଛି ସଂଗ୍ରାମକୁ ଏପର୍ଯ୍ୟନ୍ତ ଫେରିଲାନି। ମା ମନ ଭିତରେ ବିଚାର କରୁଛି ବର୍ତ୍ତମାନ ମୁଁ ବୋହୁର କାନ୍ଦଣ ସ୍ୱରଟା ଶୁଭୁଛି, ମନ୍ଦ କରି ଆଜ୍ଞା ପହଞ୍ଚିଗଲେ ବୋହୁ ନିକଟରେ ପହଞ୍ଚିଗଲେ ରାଣୀ ମନ୍ଦ କରି ଦେଖିବାକୁ ପାଇଲେ ପୁଅର କଟା କରଟାକୁ ଧରି ଆଜି ବୋହୁଟା କାନ୍ଦୁଛି। ଏ ମା ଯୋଉ ମା ଦଶ ଦିନ ଦଶ ମାସ ଗର୍ଭବେଦନା ସହି ମାଲ ସନ୍ତାନଟିଏ ଜନ୍ମ ଦେଇଥିବ, କେତେ ଯନ୍ତ୍ରଣା କେତେ କଷ୍ଟ ଆଜ୍ଞା କେବଳ ସେଇ ମା କୁ ଜଣା। ମନ୍ଦୋଦରୀ ଯେତେବେଳେ ଜାଣିପାରିଲା ମୋ ପୁଅ ଇନ୍ଦ୍ରଜିତ ଆଉ ନାହିଁ, ମୋ ପୁଅ ଇନ୍ଦ୍ରଜିତ ଆଜି ମରିଯାଇଛି, ମନ ଭିତରେ ବିଚାର କଲା ଧିକାର କଲା କେବଳ ମୋ ସ୍ୱାମୀଙ୍କର ଲାଗି ଆଜି ମୋ ଇନ୍ଦ୍ରଜିତ ଭଳିଆ ପୁଅଟା ମରିଗଲା। ଆଜ୍ଞା ରାଣୀ ମନ୍ଦୋଦରୀ କାନ୍ଦୁଛନ୍ତି, ଏ ମା ପିଲାମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି
ମାଲ କିଏ ଦିନେ କାନ୍ଦିବ, କିଏ ଦୁଇ ଦିନ କାନ୍ଦିବ, କିଏ ଦଶ ଦିନ ପର୍ଯ୍ୟନ୍ତ କାନ୍ଦିବ, କିନ୍ତୁ ଯିଏ ପୁଅ ଜନ୍ମ ଦେଇଛି, ଯିଏ ଝିଅ ଜନ୍ମ ଦେଇଛି, ସେ ମା ମରିବା ପର୍ଯ୍ୟନ୍ତ ଏମିତି କାନ୍ଦୁଥିବ। ଟିକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରେ, ଆରେ କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ କାନ୍ଦୁଛି। ଆଜି ମୋର ଯେ ଇନ୍ଦ୍ରଜିତ ଭଳିଆ ପୁଅଟା ମରିଗଲା, ଏ ପିଣ୍ଡକୁ ଯିଏ କାରଣ ହେଇଥାନ୍ତା, ଯାହା ଲାଗି ଆମେ ପୁତ ନାମକ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତୁ, ଆଜି ସେ ପୁଅଟା ମୋର ମରିଗଲା। ମନ୍ଦ ଧରି କାନ୍ଦୁଛି ଆଜ୍ଞା, ବୋହୁକୁ ବୁଝାଉଛି। ଠିକ ସେଇ ସମୟରେ ଯୋଗ ଜନ୍ମ ରାବଣ ଆଜ୍ଞା ସିଂହାସନ ଉପରେ ବସିଥିଲା, ମନ ଭିତରେ ବିଚାର କଲା, ଲଙ୍କାପୁରରେ କାନ୍ଦୁଛନ୍ତି କାହିଁକି? ଯଦି ଆପଣମାନଙ୍କର ବିଷୟବସ୍ତୁ କିମ୍ବା ଭଲ ଲାଗିଥାଏ, ଆପଣମାନଙ୍କର ମନଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ, ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371 6783 7-1। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।